ଭାରତର ଅଗ୍ନି ପାଞ୍ଚ ମିସାଇଲକୁ ନେଇ ଭୟଭୀତ ଚୀନ। ଅଗ୍ନି ପାଞ୍ଚର ପରୀକ୍ଷଣ ଉପରେ ଚୀନ ରଖିଥିଲା ତୀକ୍ଷ୍ଣ ନଜର। ଆଉ ସମୁଦ୍ରରେ ଗୁପ୍ତଚର ଜାହାଜ ମୁତୟନ କରିଥିଲା ଚୀନ। ବିଶାଖାପାଟନମରୁ 500 କିଲୋମିଟର ଦୂରରେ ମୁତୟନ କରିଥିଲା ଜାହାଜ। 10 ତାରିଖରେ ଜିଆଙ୍ଗ ୟାଙ୍ଗ ହୋଙ୍ଗ ଜାହାଜ ହୋଇଥିଲା ମୁତୟନ। ଅଗ୍ନି ପାଞ୍ଚ ପରୀକ୍ଷଣର ଗୋଟିଏ ଦିନ ପୂର୍ବରୁ ମୁତୟନ କରିଥିଲା ଚୀନ। ତେବେ ବଡ଼ କଥା ହେଉଛି 11 ତାରିଖରେ ବାଲେଶ୍ୱରରେ ଅଗ୍ନି ପାଞ୍ଚର ପରୀକ୍ଷଣ ହୋଇଥିଲା। ଅଗ୍ନି ପାଞ୍ଚ ଟାର୍ଗେଟରେ ଚୀନ ସମେତ ଅନେକ ୟୁରୋପୀୟ ଦେଶ ରହିଛି। ଅଗ୍ନି ପାଞ୍ଚ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର। ଆଉ ବଡ଼ କଥା ହେଉଛି ବର୍ତ୍ତମାନ ଚୀନ ଭୟଭୀତ ହୋଇପଡ଼ିଛି ଅଗ୍ନି ପାଞ୍ଚ ମିସାଇଲକୁ ନେଇ, କାରଣ ଏହି ଅଗ୍ନି ପାଞ୍ଚର ପରୀକ୍ଷଣ ଉପରେ ଚୀନ ରଖିଥିଲା ତୀକ୍ଷ୍ଣ ନଜର। ଗୁପ୍ତଚର ଜାହାଜ ସମୁଦ୍ରରେ ମୁତୟନ କରିଥିଲା ଚୀନ। ପୁଣି ନିର୍ବାଚନ ଲଢ଼ିବେ ଜୋ ବିଡେନ। ବର୍ଷ 2024 ଶେଷ ସମୟରେ ଆମେରିକାରେ ହେବ ରାଷ୍ଟ୍ରପତି ନିର୍ବାଚନ, ଯେଉଁ ସମୟରେ ଜୋ ବିଡେନ ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ ଭାବେ ମନୋନୀତ ହୋଇଛନ୍ତି। ଆମେରିକା ମିଡିଆର ରିପୋର୍ଟ ଅନୁସାରେ ଆମେରିକାରେ ଏଥର ବି ବିଡେନ ଏବଂ ଟ୍ରମ୍ପଙ୍କ ଭିତରେ ମହାମୁକାବିଲା ହେବ। ଡେମୋକ୍ରାଟିକ୍ ଦଳରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ପାଇଁ ଜୋ ବିଡେନଙ୍କୁ 1968 ପ୍ରତିନିଧିଙ୍କ ସମର୍ଥନ ଆବଶ୍ୟକ ଥିଲା। ତେବେ ଜର୍ଜିଆରେ ପ୍ରାଥମିକ ପ୍ରତିଯୋଗିତାରେ ହିଁ ବିଡେନ ଏ ସଂଖ୍ୟା ହାସଲ କରି ନେଇଛନ୍ତି। ଆଗକୁ ମିସିସିପି, ୱାଶିଂଟନ, ଉତ୍ତର ମାରିଆନା ଦ୍ୱୀପ ରାଜ୍ୟଗୁଡ଼ିକରେ ବି ପ୍ରତିଯୋଗିତା ହେବ, ଯେଉଁଥିରେ ବିଡେନ ଏଭଳି ସଂଖ୍ୟା ହାସଲ କରିବା ଆଶଙ୍କା ରହୁଛି। ଆମେରିକାରେ ନିର୍ବାଚନ ପୂର୍ବରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ବି ଏକ ଅପ୍ରତ୍ୟକ୍ଷ ନିର୍ବାଚନ ହୋଇଥାଏ, ଯେଉଁଠି ପ୍ରତିନିଧି ନିଜ ପାର୍ଟି ସମ୍ମିଳନୀରେ ସର୍ବାଧିକ ସଂଖ୍ୟା ହାସଲ କରନ୍ତି। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ରିପବ୍ଲିକାନ ପାର୍ଟି ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ନୋମିନେସନ ସଂଖ୍ୟା ହାସଲ କରିବେ। Price from before. Look, this year Medicare is negotiating lower prices for some of the ରିଲାଏନ୍ସ ପରିବାର ତରଫରୁ ଧୀରୁଭାଇ ଅମ୍ବାନୀଙ୍କ ଜନ୍ମସ୍ଥାନ ଚୋରୱାଡ଼ରେ ଗତକାଲି ରାତିରେ ଏକ ଲୋକସଙ୍ଗୀତ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ ଅନନ୍ତ ରାଧିକା ଏବଂ କୋକିଲାବେନ ଅମ୍ବାନୀ ଯୋଗ ଦେଇଥିଲେ। ଗୁଜରାଟର ଲୋକ ସାହିତ୍ୟିକ କୀର୍ତ୍ତିଦାନ ଗଢ଼ବୀ, ବ୍ରିଜରାଜ ଗଢ଼ବୀ ଏବଂ ଅଲ୍ପା ପଟେଲଙ୍କୁ ଅମ୍ବାନୀ ପରିବାର ପକ୍ଷରୁ ସ୍ୱାଗତ କରାଯାଇଥିଲା। ଆୟୋଜିତ ଲୋକସଙ୍ଗୀତକୁ ଉପଭୋଗ କରିବାକୁ ହଜାର ହଜାର ଲୋକ ଏକାଠି ହୋଇଥିଲେ। କୋକିଲାବେନ ଅନନ୍ତ ଏବଂ ରାଧିକାଙ୍କ ସହ ଚୋରୱାଡ଼ର ଭବାନୀ ମାତାଙ୍କ ମନ୍ଦିର ପରିଦର୍ଶନ କରିଥିଲେ ଏବଂ ଆରତୀରେ ମାଙ୍କର ଭାଗ ନେଇଥିଲେ। ଏଥର ମୋରଡ଼ାରେ ହେବ ମହାଲଢ଼େଇ। ବିଜେଡି ବିଜେପି ଉପରେ ଲଢ଼େଇ ଜୋରଦାର ହେଉଥିବା ବେଳେ ଧସେଇ ପଶୁଛି ଭଞ୍ଜ ସେନା। କଂଗ୍ରେସ ବି ବିଜୟ ପାଇଁ ଗୋଟି ଚଳାଇଲାଣି। ଗତ ନିର୍ବାଚନରେ ବିଜୟ ବ୍ୟବଧାନ କମ୍ ଥିଲା, ତେଣୁ ବିଜେପି ଏଥର ବେଶ୍ ଜୋସ୍ରେ ଅଛି। ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ଗାଁ ଗାଁରେ ପହଞ୍ଚୁଛି କଂଗ୍ରେସ। ସେପଟେ ବିଭିନ୍ନ ସମସ୍ୟାକୁ ମୁଦା କରି ଲୋକଙ୍କ ମନ ଜିତୁଛି ଭଞ୍ଜ ସେନା। ତେବେ ଟିକେଟ୍କୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ନେତା ଓ କର୍ମୀ। ମୟୂରଭଞ୍ଜ ଜିଲ୍ଲାର 9ଟି ବିଧାନସଭା ଆସନରୁ ସାଧାରଣ ବର୍ଗ ପାଇଁ ଗୋଟିଏ ଆସନ ରହିଛି, ତାହା ହେଉଛି ମୋରଡ଼ା ବିଧାନସଭା ମଣ୍ଡଳୀ। ଏହି ମୋରଡ଼ା ବିଧାନସଭା ମଣ୍ଡଳୀ ପାଇଁ ଆଶାୟୀ ପ୍ରାର୍ଥୀ ଅନେକ। ବିଜେଡ଼ି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କିମ୍ବା କଂଗ୍ରେସ କଥା କୁହନ୍ତୁ, ରାଜନୈତିକ ମଇଦାନରେ ସବୁ ଆଶାୟୀ ପ୍ରାର୍ଥୀଙ୍କର ଏବେ ଦୌଡ଼। କିଏ କେଉଁ ଦଳରୁ ଟିକେଟ୍ ନେବ ତାକୁ ନେଇ ଚାଲିଛି ଛକା ପଞ୍ଝା। କାନ୍ଥ ବାଡ଼ରେ ଛାଇ ହୋଇଯାଇଛି ପୋଷ୍ଟର, ରାସ୍ତାରେ ଲାଗିଛି ମାଳ ମାଳ ବ୍ୟାନର। ତାରିଖ ଘୋଷଣା ହୋଇନି, ହେଲେ ଏବେଠୁ ବହିଲାଣି ନିର୍ବାଚନୀ ହାୱା। ଏ ହେଉଛି ମୟୂରଭଞ୍ଜର ମୋରଡ଼ା ବିଧାନସଭା କ୍ଷେତ୍ରର ଦୃଶ୍ୟ। 2009, 2014 ଏବଂ 2019ରେ ବିଜେଡି ଖାତାକୁ ଯାଇଥିଲା ମୋରଡ଼ା। ଏଥର ମଧ୍ୟ ଦଳ ବିଜୟ ରିପିଟ୍ କରିବା ପାଇଁ ଯୋଜନା କରିଛି, ହେଲେ ବିଜେଡିର ବିଜୟ ବାଟ ଓଗାଳିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଯଦି 2019ର ରାଜନୈତିକ ଦୃଶ୍ୟପଟ ଉପରେ ନଜର ପକାଯାଏ, ତେବେ ବିଜେଡି ପ୍ରାର୍ଥୀ ରାଜକିଶୋର ଦାସ 68,551 ଭୋଟ ପାଇଁ ବିଜୟ ହୋଇଥିଲେ। ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମିଳିଥିଲା 61,847 ଭୋଟ। ବିଜୟର ବ୍ୟବଧାନ ଥିଲା 6,704। ତେଣୁ ଏଥର କଡ଼ା ଫାଇଟ୍ ହେବା ନେଇ ଆକଳନ କରାଯାଉଛି। 2009 ଏବଂ 2014ରେ ବିଜେଡିରୁ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜୋଦୟ ପ୍ରାର୍ଥୀ ହୋଇଥିବା ବେଳେ 2019ରେ ବିଜେପିର ରାଜକିଶୋରଙ୍କୁ ପ୍ରାର୍ଥୀ କରି ବାଜି ମାରିନେଇଥିଲା ବିଜେଡି। 2024ରେ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ଆଧାର କରି ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଲକ୍ଷ୍ୟ ରଖିଛି ବିଜୁ ଜନତା ଦଳ। ମୋର ବିଶ୍ୱାସ, ଯେଉଁ ଦଳ ହଉ ନା କାହିଁକି, ସେ ବିଜୁ ଜନତା ଦଳ ହଉ, ଭାରତୀୟ ଜାତୀୟ କଂଗ୍ରେସ ହଉ, ବା ଭାରତୀୟ ଜନତା ପାର୍ଟି ହଉ, ସେମାନେ କେବେ ମୋରଡ଼ା ଦଳ କେବେ ଅଞ୍ଚଳର ଶତ୍ରୁ ନୁହଁ। ତେଣୁ କାମ କରିବାର ଇଚ୍ଛା ଥିଲେ, ଲୋକଙ୍କ ସହ ବସି ସମସ୍ୟାର ସମାଧାନ କରିବାର ଆପଣଙ୍କ ପାଖରେ ଦକ୍ଷତା ଥିଲେ, ସବୁ ଦଳ ଭଲ, ଯେକୌଣସି ଦଳରୁ ପ୍ରାର୍ଥୀ ହେଲେ ଆପଣ ଲୋକଙ୍କ ସେବା କରିପାରିବେ।
2019 ରେ ମୟୂରଭଞ୍ଜ ରେ ବାଜିମାତ କରିଥିଲା ବିଜେଡି ହେଲେ ମୋରୁଡା ରେ କମ ବ୍ୟବଧାନ ରେ ବିଜେପି ପରାଜିତ ହୋଇଥିବାରୁ ଏତର ବିଜୟ ହେବା ନେଇ ଦଳ ବେସ୍ ଆଶାବାଦୀ ରହିଛି ଗତଥରର ପ୍ରାର୍ଥୀ କୃଷ୍ଣଚନ୍ଦ୍ରଙ୍କ ପରାଜୟ ପରେ ବି ନିର୍ବାଚନ ମଣ୍ଡଳୀରେ ନିଜର ଲୋକ ସମ୍ପର୍କ ସେ ଜାରି ରଖିଛନ୍ତି ଛଟଲାଲ ମହାନ୍ତ ବି ଆଶାୟୀ ଅଛନ୍ତି ସବୁ ହସ୍ପିଟାଲ ପ୍ରତିଶ୍ରୁତି ଇଏ ଗ୍ୟାରେଣ୍ଟି ଇଏ ମୋଦିଜୀଙ୍କର ଗ୍ୟାରେଣ୍ଟି ସେ ଗ୍ୟାରେଣ୍ଟିକୁ ପାଳନ କରିବା ଦାୟିତ୍ୱ ଆମର ସବୁ ମେଡିକାଲରେ ଡାକ୍ତର ରହିବେ ଏବଂ ସ୍ୱାସ୍ଥ୍ୟର ମାନଦଣ୍ଡ ବହୁତ ମାତ୍ରାରେ ବଢ଼ିଯିବ ତେଣୁ ଏ ପ୍ରକାର ଯେଉଁ ବ୍ୟବସ୍ଥା ସବୁ ରହିଛି ସମସ୍ତ ବ୍ୟବସ୍ଥା କେମିତି ନିର୍ବାଚନ ମଣ୍ଡଳରେ ହେଇପାରିବ ମୋଦି ଗ୍ୟାରେଣ୍ଟି କେମିତି କାର୍ଯ୍ୟକାରୀ ହେବ ମୋଦି ଗ୍ୟାରେଣ୍ଟି ଉପରେ ଗ୍ୟାରେଣ୍ଟି ଦେଇଛନ୍ତି ତାକୁ ଆମେ ସେବକ ହେଇକି କାମ କରିବୁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ବୁଥ୍ ସ୍ତରରେ ଆମର କାର୍ଯ୍ୟକର୍ତ୍ତାମାନେ ପ୍ରଶିକ୍ଷିତ କାର୍ଯ୍ୟକର୍ତ୍ତା ସବୁ ଅଛନ୍ତି ତାଙ୍କ ଯୋଜନା କରିକି ଆମେ ନିର୍ବାଚନ ଲଢ଼ିବା ବାକି 2009 ଏକ ଗ୍ରାମାଞ୍ଚଳ ନିର୍ବାଚନ ମଣ୍ଡଳୀ ତିଆରି ହୋଇଛି ଯେଉଁଥିରେ ବହୁତ ପ୍ରକାରର ସମସ୍ୟା ସବୁ ରହିଛି ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ଇତ୍ୟାଦିର ମୁଁ ଚେଷ୍ଟା କରିବି ମୋତେ ଯଦି ମୁରୁଡ଼ା ଅଞ୍ଚଳର ଜନସାଧାରଣ ସୁଯୋଗ ଦିଅନ୍ତି ତାଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବି କଂଗ୍ରେସ ମଧ୍ୟ ନିର୍ବାଚନ ଦୌଡ଼ରେ ଚର୍ଚ୍ଚା ସାଉଁଟୁଛି ଅଞ୍ଚଳବାସୀ ପରିବର୍ତ୍ତନ ନାରା ଦେଉଥିବା ବେଳେ ଲୋକଙ୍କ ବିକାଶକୁ ଆଧାର କରିଛି କଂଗ୍ରେସ ଦଳୀୟ ନେତା ବିଭିନ୍ନ ସଭାସମିତି ଜରିଆରେ ଭୋଟରଙ୍କ ବିଶ୍ୱାସ ଭାଜନ ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ର 23,000 ଭୋଟ୍ ପାଇ ତୃତୀୟ ସ୍ଥାନରେ ଥିଲେ ତେଣୁ ଏଥର ନିର୍ବାଚନରେ କଂଗ୍ରେସ ଭଲ କରିବ ବୋଲି ସେ କହିଛନ୍ତି ଭାରତୀୟ ଜନତା ପାର୍ଟି ପ୍ରତି ମଧ୍ୟ ଲୋକଙ୍କ ବିତୃଷ୍ଣା ବଢ଼ି ବଢ଼ି ଚାଲିଛି ତ ନିର୍ବାଚନରେ କଂଗ୍ରେସ ନିଶ୍ଚୟ ଆଶାନୁରୂପ ଫଳ କରିବ ମୁରୁଡ଼ା ନିର୍ବାଚନ ମଣ୍ଡଳୀରେ ମୋର ଆଶା ଓ ବିଶ୍ୱାସ ଲୋକଙ୍କ ଉପରେ ଅଛି ବିଜେଡି ବିଜେପି ଏବଂ କଂଗ୍ରେସ ମଧ୍ୟରେ ଧସେଇ ପଶିଛି ଭଞ୍ଜସେନା ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ଲୋକଙ୍କ ମନ ଜିତୁଛି ଭଞ୍ଜସେନା ଲୋକେ ଭଞ୍ଜସେନାଙ୍କ ପ୍ରତ୍ୟକ୍ଷ ଭାବରେ ନିର୍ବାଚନରେ ଦେଖିବାର ଆଶା ବାନ୍ଧୁଥିବାର ଶୁଣିବାକୁ ମିଳୁଛି ଏଭଳିକି 24 ନିର୍ବାଚନ ପାଇଁ ଭଞ୍ଜସେନା ମୁରୁଡ଼ା ବିଧାନସଭା ଆସନରେ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି ତେବେ 24 ନିର୍ବାଚନ ଆଉ ଅଳ୍ପ ଦିନ ବାକି ଥିବାବେଳେ ଏବେ ବି ଚିତ୍ର ଅସ୍ପଷ୍ଟ ଟିକେଟ୍କୁ ନେଇ ପ୍ରାର୍ଥୀ ଦ୍ୱନ୍ଦ୍ୱରେ ଭୋଟର ବି ଦ୍ୱନ୍ଦ୍ୱରେ ବିଜେପି କଥା କୁହନ୍ତୁ ବିଜେଡ଼ି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ ମୋରୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ପ୍ରାର୍ଥୀମାନେ କିଏ କେଉଁ ଦଳରୁ ଟିକେଟ୍ ପାଇବେ ତାହା ସମୟ କହିବ ମୟୂରଭଞ୍ଜର ମୋରୁଡ଼ାରୁ ପ୍ରିୟବ୍ରତ ମିଶ୍ର ନ୍ୟୁଜ୍ 18 ଓଡ଼ିଆ ବିଶ୍ୱର ସବୁଠୁ ବଡ଼ ନିର୍ବାଚନ ପ୍ରକ୍ରିୟା ପୂର୍ବରୁ ନ୍ୟୁଜ୍ 18 ନେଟୱାର୍କ ଆଣୁଛି ଭାରତର ସର୍ବବୃହତ ଓପିନିୟନ ପୋଲ 21 ରାଜ୍ୟ 518 ନିର୍ବାଚନ ମଣ୍ଡଳୀ 1,00,000 ମତଦାତା ଫେସ୍ ଟୁ ଫେସ୍ କଥାବାର୍ତ୍ତା ଗୋଟିଏ ବୃହତ ସର୍ଭେ 20 ଚ୍ୟାନେଲ ଓ 16 ୱେବସାଇଟ ଏପର୍ଯ୍ୟନ୍ତ କେବେ ବି ହୋଇନି ଏତେ ବଡ଼ ଓପିନିୟନ ପୋଲ ନ୍ୟୁଜ୍ 18 ମେଗା ଓପିନିୟନ ପୋଲ କେବଳ ନ୍ୟୁଜ୍ 18 ଓଡ଼ିଆ